ନମସ୍କାର। ନମସ୍କାର। ଆଉ ଆମେ ପୁଅ ଦେଖିଲୁ, ଆମର ପସନ୍ଦ, ବୁଝିଲେ କି? ଆଉ ଆମ ଝିଅ ଗୋଟେ ଚାଉଳରେ ଗଢା, ଭାରି ସଂସ୍କାର। ଘରର ସବୁ କାମ ସେ ବାପା କରିଦିଏ। ହଁ, ହେଲେ ଟିକେ କଣ ମାନେ ଟିକେ? ନା, ତମେ କଣ କଥା ଭିତରୁ ନେଉଛ କି? ନା ବା, ସିଏ ସେମିତି ନୁହେଁ। ଗାଁ ପିଲା ହେନ୍ତି ବୁଲାବୁଲି କରେ, ହାଟ ସଉଦା ପନିପରିବା ସେ ବାବଦରେ ତମ ଘରର ସବୁ କାମ କରିଦବ। ସେଇଆ ତ ଆମକୁ ଦରକାର ଆଉ। ହଉ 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 ବାବା, କଣ କରିବା ସେମିତି, ମୋର ତ ସବୁ ପସନ୍ଦ ହେଲା। ଆଉ ସେ ଯୌତୁକ ବାବଦ ଟିକେ ଫାଇନାଲ କରିଦବା ନା କଣ କହୁଛ? ହଁ, କଥା ହବ ଆଉ। କିନ୍ତୁ ତୁ କଣ କହୁଛୁ? ଏ ଝିଅ ମୁଁ ଟିକେ ଦେଖିଥାନ୍ତୁ ଆଉ। ହଉ ବାବା ବା, ତା ମୁଁ ସାଙ୍ଗଟା ଆସିଲା, ଦେଖିଥାନ୍ତୁ ଆଉ। ହେଇଯା ଦେଖି। ଆଉ ଝିଅ ଆମର ପସନ୍ଦ। ହଁ, ଗୋଟେ ଚାଉଳ ଗଡା ଝିଅ, ଆମର ଗାଁରେ କେହି ଏମିତି ଏ ବାବା, ବାପାକୁ ନମସ୍କାର। ଇଏ କଣ ବାବା, ଆଉ ଗୋଟେ ଯଥା ସ୍ଥାନରେ ରଖିବ ନା। ଏ ସମୁଦି, ଇଏ କଣ ପୁଅ ଅଣ୍ଟାରୁ ଗୁଡା ପଇଲାଣି? ରୟାଲ ଚ୍ୟାଲେଞ୍ଜ ନା, ସେଟା royal challenge. Foreign liquid. Foreign liquid. ଥଣ୍ଡା କାଶ ପାଇଁ, କଫ ହେଇଯାଇଛି। ଓହୋ। କଫ ପାଇଁ ସେ ମୁଁ ଟିକେ ପିଏ ତ, ଖଟ ତଳେ ରଖିଥିଲି। ହଁ ହଁ ଏ ଟୋକା କଣ ନେଇ ପଳେଇ ଆସିବ, ଏ ଟୋକା ତ ଜଣା ପଡିଲାନି। ବାପା, ମୁଁ ଆଉ ଭୁଲରେ ନେଇଯାଇଛି, ମୁଁ ଜାଣିନି। ହଉ, ମୋର ଟିକେ ଇସୁନ ଫୁଲିଆ ଲୋକ ମୁଁ, ବୁଝିଲ? ସମୁଦି, ସେଟା ମୋର ଦରକାରୀ ଜିନିଷ, ତମେ କାଇଁ ନାଇଁ, ରଖିବ? କଥା ରଖ। ଇସୁନ ଫୁଲିଆ ଆଜି ସନ୍ଧ୍ୟାବେଳେ ଟିକେ କାମ ଲାଗିଯାନ୍ତା ମତେ ଇଏ ହଉ। ହନ୍ତା। ଠିକ ଅଛି, ରଖ, ଆଉ କଣ କରିବା? ହଉ ହଉ ହଉ, ମୁଁ ରଖୁଛି ଆଉ। ହେ, ମୋର ବାହା ହବାରେ ନାହିଁ। ବାପା ମଦୁଆକୁ ଜୋଇଁ ମଦୁଆ।